ସକାଳୁ ଚା ବଦଳରେ ପିଅନ୍ତୁ ଉଷୁମ ଲେମ୍ବୁ ପାଣି। ପ୍ରତିଦିନ ଉଷୁମ ପାଣି ସହ ଲେମ୍ବୁ ରସ ମିଶାଇ ପିଇଲେ ଶରୀର ପାଇଁ ବେଶ୍ ଲାଭଦାୟକ ହୋଇଥାଏ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରାୟ ସମସ୍ତଙ୍କର ସକାଳୁ ଉଠିବା ପରେ ଚା କିମ୍ବା କଫି ପିଇବାର ଅଭ୍ୟାସ ରହିଛି, କିନ୍ତୁ ଏହା ବଦଳରେ ଉଷୁମ ପାଣିରେ ଲେମ୍ବୁ ରସ ମିଶାଇ ପିଇବା ଶରୀର ପକ୍ଷେ ଲାଭଦାୟକ ହୋଇଥାଏ। ସକାଳ ସମୟରେ ଉଷୁମ ପାଣିରେ ଲେମ୍ବୁ ରସ ମିଶାଇ ପିଇବା ଫଳରେ ହଜମ ଶକ୍ତି ବୃଦ୍ଧି ହୋଇଥାଏ। ଆମେ ଖାଉଥିବା ଖାଦ୍ୟ ସଠିକ୍ ଭାବେ ହଜମ କରିବାରେ ଏହି ମିଶ୍ରଣ ସାହାଯ୍ୟ କରିଥାଏ। ଉଷୁମ ଲେମ୍ବୁ ପାଣିରେ ଭିଟାମିନ୍ ସି ଏବଂ ଆଇରନ୍ ରହିଥାଏ। ନିୟମିତ ଏହି ପାଣି ପିଇବା ଫଳରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା ସହ ଥଣ୍ଡା ଏବଂ ଜ୍ୱର ହେବାର ଆଶଙ୍କା ନଥାଏ। ଏହି ପାଣିରେ ଥିବା ପଟାସିୟମ ଶରୀରର ହୃତ୍ପିଣ୍ଡକୁ ସୁସ୍ଥ ରଖିବା ସହ ମାଂସପେଶୀ ଶକ୍ତ କରାଇଥାଏ। ପ୍ରତିଦିନ ସକାଳୁ ଉଷୁମ ପାଣିରେ ଲେମ୍ବୁ ରସ ପିଇବା ଫଳରେ ପାଚନକ୍ରିୟା ମଜବୁତ ହୋଇଥାଏ ଏବଂ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହି ପାଣି ଶରୀରର ମେଟାବଲିଜିମ୍ ବଢ଼ାଇବା ସହ ଫ୍ୟାଟ୍ ନଷ୍ଟ କରାଇଥାଏ। ଶରୀରରୁ ଅନାବଶ୍ୟକ ଫ୍ୟାଟ୍ ନଷ୍ଟ ହୋଇଯିବା ଫଳରେ ଓଜନ ଉପରେ ନିୟନ୍ତ୍ରଣ ଆସିଥାଏ। ଉଷୁମ ପାଣିରେ ଲେମ୍ବୁ ରସ ମିଶାଇ ପିଇଲେ କିଡ଼ନି ଷ୍ଟୋନ୍ ହେବାର ଆଶଙ୍କା ନଥାଏ। ଭିଟାମିନ୍ ସିରେ ଭରପୁର ଥିବା ଲେମ୍ବୁ ତ୍ୱଚା ଲାଗି ବେଶ୍ ଭଲ। ତ୍ୱଚା ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର କରିବାରେ ଏହି ପାଣି ସାହାଯ୍ୟ କରିଥାଏ। ତେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।